ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସମସ୍ତ କର୍ମୀ ଭଉଣୀମାନଙ୍କ ପାଇଁ ପାଞ୍ଚ ମାସର ବଢ଼ା ଦରମା ଘୋଷଣା କଲେ ଓଡ଼ିଶା ସରକାର ବା ଆପଣମାନଙ୍କର ନୂଆ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ପାଞ୍ଚ ମାସର ବଢ଼ ଦରମା ଆସିବାକୁ ଯାଉଅଛି। ତେବେ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତେବେ କେତେ କ'ଣ ଦରମା ଆସିବ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏବେ ଆସିଯାଇଛି ବା ପହଞ୍ଚିଛି ବଡ଼ ଅପଡେଟ୍ସ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ନେଇ। ତେବେ ସମସ୍ତେ ଜାଣିଥିବେ ଆପଣମାନେ ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ତେବେ ଓଡ଼ିଶା ସରକାର ପଛରୁ ଆପଣମାନଙ୍କର 1000-1200 ଏମିତି ଦରମା ବୃଦ୍ଧି କରିଥିଲେ। ତେବେ ଭାରତୀୟ ଜନତା ପାର୍ଟି ବିଜୟ ହୋଇଛନ୍ତି ଏବଂ ସରକାର ଗଢ଼ିଛନ୍ତି। ତେବେ ଇଲେକ୍ସନ୍ ବା ନିର୍ବାଚନ ପୂର୍ବରୁ ସେ ଘୋଷଣା କରିଥିଲେ ଦରମା ଦେବେ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କୁ। ତେବେ ସହାୟିକା ଭଉଣୀଙ୍କୁ 8000 ଏବଂ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 12000 ଦେବେ ବୋଲି ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସରକାର ଗଢ଼ିବା ପରେ ତାଙ୍କର ଏହାକୁ ଲାଗୁ କରିବା ସମୟ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ପାଞ୍ଚ ମାସର ବଢ଼ା ଦରମା ଦେବେ ବୋଲି ଓଡ଼ିଶା ସରକାର ମନ୍ତ୍ରୀ ଘୋଷଣା କରିଛନ୍ତି, ଯିଏକି ଆପଣମାନେ ଜାଣିଥିବେ ଆପଣମାନଙ୍କର କେଉଁଝରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ଥିଲା ବଡ଼ ଅପଡେଟ୍ସ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିକ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।